ସ୍ୱାଗତ। ଆଜି ଆମେ ଭଗବତ ଗୀତାର ଗୋଟେ ବିଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟର 11 ଶ୍ଲୋକ, ସେଟାକୁ ନେଇ ଟିକେ ଗଭୀର ଭାବେ ଦେଖିବା। ଆମ ପାଖରେ ଏ ଶ୍ଲୋକର ଗୋଟେ ଭଲ ବିଶ୍ଳେଷଣ ଅଛି। ଆମେ ଚେଷ୍ଟା କରିବା, ମାନେ ଦୁର୍ଯ୍ୟୋଧନଙ୍କର ଏଇ ଯୋଉ ନିର୍ଦ୍ଦେଶ, ଏହାର ଅସଲ ଅର୍ଥ କ'ଣ ଆଉ କୁରୁକ୍ଷେତ୍ର ପରିପ୍ରେକ୍ଷ୍ୟରେ ଏହାର ଗଭୀରତା କେତେ। ହଁ, ଏଇଟା ତ ସେଇ ସମୟ ଯେତେବେଳେ ଯୁଦ୍ଧ ପାଖାପାଖି ଆରମ୍ଭ ହେବାକୁ ଯାଉଛି। ଦୁଇ ପକ୍ଷ ପୁରା ସଜାଗ, ଆଉ ଦୁର୍ଯ୍ୟୋଧନ ନିଜ ସୈନ୍ୟ ସ୍ଥିତି ଦେଖିସାରି ଏଇ ନିର୍ଦ୍ଦିଷ୍ଟ କଥାଟି କହୁଛନ୍ତି। ଆଉ ଏହାର ମୂଳ ବିନ୍ଦୁ ହେଉଛନ୍ତି ପିତାମହ ଭୀଷ୍ମ। ଶ୍ଲୋକଟି ହେଲା, ଅୟନେଷୁ ଚ ସର୍ବେଷୁ ଯଥା ଭାଗମ୍ ଅବସ୍ଥିତାଃ ଭୀଷ୍ମମ୍ ଏବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଓଡ଼ିଆରେ ଏହାର ସରଳ ମାନେ ହେଲା, ଦୁର୍ଯ୍ୟୋଧନ ନିଜ ଯୋଦ୍ଧାମାନଙ୍କୁ କହୁଛନ୍ତି, ଆପଣମାନେ ସବୁ ନିଜ ନିଜ ଜାଗାରେ ରୁହନ୍ତୁ ଆଉ ସବୁ ଦିଗରୁ କେବଳ ପିତାମହ ଭୀଷ୍ମଙ୍କୁ ହିଁ ରକ୍ଷା କରନ୍ତୁ। ଏଇଟା ଗୋଟେ ସିଧା ସାମରିକ ନିର୍ଦ୍ଦେଶ ପରି ଲାଗୁଛି, କିନ୍ତୁ କେବଳ ଭୀଷ୍ମଙ୍କ ଉପରେ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି? ଦେଖନ୍ତୁ, ଏଠି ଦୁର୍ଯ୍ୟୋଧନଙ୍କର ଚାତୁରତା ଅଛି। ସେ ଜଣେ ରଣନୀତିଜ୍ଞ ଥିଲେ। ଆମ ବିଶ୍ଳେଷଣ କହୁଛି, ସେ ବୋଧେ ବୁଝିପାରୁଥିଲେ ଯେ କୌରବ ସେନା ପାଇଁ ଭୀଷ୍ମ କେତେ ଜରୁରୀ, ତାଙ୍କ ମନୋବଳ ପାଇଁ। ଭୀଷ୍ମ ଖାଲି ଜଣେ ବଡ଼ ଯୋଦ୍ଧା ନୁହନ୍ତି, ସେ ଗୋଟେ ସ୍ଥିରତାର ପ୍ରତୀକ। ଯଦି ତାଙ୍କର କିଛି ହୁଏ, ତେବେ ପୁରା ସେନାର ମନୋବଳ ମାନେ ଭାଙ୍ଗି ଯାଇପାରେ। ଓହୋ, ତାମାନେ ଏଇଟା ଖାଲି ଶାରୀରିକ ସୁରକ୍ଷା କଥା ନୁହେଁ, ଏଇଟା ବେଶୀ ମାନେ ତାଙ୍କର ସାଙ୍କେତିକ ମହତ୍ଵ ଆଉ ସୈନିକଙ୍କ ମନ ଉପରେ ତାଙ୍କ ପ୍ରଭାବର କଥା। ଏକଦମ। ଆଉ ଏତେ ବଡ଼ ସେନା ଥାଇ ବି ଦୁର୍ଯ୍ୟୋଧନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଗୋଟେ ଡର ଥିଲା ପରି ଲାଗୁଛି। ନିଶ୍ଚିତ ଭାବରେ। ତାଙ୍କର ରଣନୈତିକ ଚତୁରତା ତ ଦିଶୁଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ତାଙ୍କ ଭିତରର ଭୟ ବି ଦିଶୁଛି। କିନ୍ତୁ କଥା ଏତିକି ନୁହେଁ, ଆଉ ଗୋଟେ ଦିଗ ବି ଅଛି। କ'ଣ ସେଇଟା? ହୁଏତ ଦୁର୍ଯ୍ୟୋଧନଙ୍କୁ ଲାଗୁଥିଲା ଯେ ଭୀଷ୍ମ ନିଜେ ମାନେ ପୁରା ମନ ଦେଇ ଏ ଯୁଦ୍ଧରେ ନାହାନ୍ତି। ଆଉ ଆଉ ଏଇଠି ହିଁ ଆସୁଛି ପ୍ରକୃତ କଥା, ମାନେ ବିଡମ୍ବନାଟା ଦେଖନ୍ତୁ। ଯାହାକୁ ସୁରକ୍ଷା ଦେବା ଏତେ ଜରୁରୀ, ସେ ନିଜେ ହିଁ ଭିତରେ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଏଇଟା ଆମକୁ ଭାବିବାକୁ ବାଧ୍ୟ କରୁଛି ଭୀଷ୍ମଙ୍କର ନିଜ ମାନସିକ ଅବସ୍ଥା ବିଷୟରେ। ତାଙ୍କର ଧର୍ମ ଆଉ ସିଂହାସନ ପାଇଁ ତାଙ୍କର ଯୋଉ ଶପଥ, ସେ କର୍ତ୍ତବ୍ୟ ଭିତରେ ସଂଘର୍ଷ। ଏକଦମ ଠିକ୍ କହିଲେ। ଭୀଷ୍ମ ତ ନିଜ ପ୍ରତିଜ୍ଞା ପାଇଁ ବାନ୍ଧି ହେଇ ପଡ଼ିଥିଲେ, ଆଉ ସେଥିପାଇଁ ଅଧର୍ମ ପଟେ ଲଢ଼ିବାକୁ ବାଧ୍ୟ ହେଉଥିଲେ। ଆଧ୍ୟାତ୍ମିକ ଦୃଷ୍ଟିରୁ ଯଦି ଦେଖିବା, ଯେତେବେଳେ ଜଣେ ମଣିଷ ଭିତରେ ଏମିତି ଏମିତି ଧର୍ମ ସଙ୍କଟ ଆସେ, ସେ ବାହାରକୁ ଯେତେ ଶକ୍ତିଶାଳୀ ଦିଶିଲେ ବି ଭିତରୁ କୋଉଠି ନା କୋଉଠି ଦୁର୍ବଳ ହୋଇଯାଏ। ସେଥିପାଇଁ ବୋଧେ ଭୀଷ୍ମଙ୍କୁ ସୁରକ୍ଷା ଦରକାର ଥିଲା, ଖାଲି ଶତ୍ରୁଙ୍କଠୁ ନୁହେଁ, ହୁଏତ ନିଜ ଭିତରର ଏଇ ଯୋଉ ଦ୍ୱନ୍ଦ୍ୱ, ସେଥିରୁ ଯୋଉ ଦୁର୍ବଳତା ଆସୁଥିଲା, ସେଥିପାଇଁ ବି। ସେ, କେମିତି କହିବି, ଭାବନାତ୍ମକ ଆଉ ଆଧ୍ୟାତ୍ମିକ ସ୍ତରରେ ପୁରା ବିଭାଜିତ ହେଇଯାଇଥିଲେ। ବାহ, ଏଇଟା ବାସ୍ତବିକ ବହୁତ ଗଭୀର କଥା। ଗୋଟିଏ ମାତ୍ର ଶ୍ଲୋକ, କିନ୍ତୁ ଦେଖନ୍ତୁ, ଏଥିରେ ନେତୃତ୍ୱ, ରଣନୀତି, ମନସ୍ତତ୍ତ୍ୱ, କର୍ତ୍ତବ୍ୟ, ବ୍ୟକ୍ତିଗତ ଦ୍ୱନ୍ଦ୍ୱ, କେତେ ସବୁ ଜିନିଷ ମିଶିକି ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ବାହାରର ଶକ୍ତି ଆଉ ଭିତରର ସ୍ଥିତି, ଏ ଦୁଇଟା କେମିତି ଯୋଡ଼ା ହେଇଛି। ନିଶ୍ଚୟ। ଏଇ ଶ୍ଲୋକରେ ଦୁର୍ଯ୍ୟୋଧନଙ୍କର ବାହାରର ଆତ୍ମବିଶ୍ୱାସ ପଛରେ ଯୋଉ ଡର ଅଛି ଆଉ ଭୀଷ୍ମଙ୍କ ପରି ମହାନ ଯୋଦ୍ଧାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଚାଲିଛି, ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ଦେଖିବାକୁ ମିଳୁଛି। ଏଇଟା ଶକ୍ତିର ଗୋଟେ ଅଲଗା ଦିଗ ଦେଖାଉଛି। ତାହେଲେ ଯଦି ଆମେ ସଂକ୍ଷେପରେ କହିବା, ଏ ଶ୍ଲୋକଟା ଖାଲି ଗୋଟେ ମିଲିଟାରୀ ଅର୍ଡର ନୁହେଁ। ନା, ବିଲକୁଲ ନୁହେଁ। ଏଇଟା ଦୁର୍ଯ୍ୟୋଧନଙ୍କର ଡର ମିଶା ଚାଲାକି, ଭୀଷ୍ମଙ୍କର କେନ୍ଦ୍ରୀୟ ହେଲେ ବି ଦୁଃଖଭରା ଭୂମିକା, ଆଉ ଶକ୍ତି ଆଉ କର୍ତ୍ତବ୍ୟ ଭିତରର ଜଟିଳ ସମ୍ପର୍କକୁ ଦେଖାଉଛି। ହଁ, ଆଉ ଶେଷରେ ଗୋଟେ କଥା ଭାବିବା ପାଇଁ ରହିଲା। ଯଦି ଭୀଷ୍ମଙ୍କର ଅସଲ ଦୁର୍ବଳତା ତାଙ୍କ ଭିତରର ଦ୍ୱନ୍ଦ୍ୱ ହିଁ ଥିଲା, ତେବେ ଗୋଟେ ପ୍ରଶ୍ନ ଆସୁଛି ମନକୁ, ବାହାରୁ ଯେତେ ସୁରକ୍ଷା ଦେଲେ ବି ସେଇଟା କ'ଣ ପ୍ରକୃତିରେ ଜଣେ ମଣିଷର ଭିତରର ସଂଘର୍ଷକୁ ସମାଧାନ କରିପାରିବ ବା ତାକୁ ଅସଲ ଶକ୍ତି ଦେଇପାରିବ? ଏଇଟା ପ୍ରକୃତରେ ସୁରକ୍ଷା ଆଉ ଶକ୍ତିର ଅସଲ ମାନେ କ'ଣ, ସେ ବିଷୟରେ ଆହୁରି ଭାବିବାର ସୁଯୋଗ ଦଉଛି। ନିଶ୍ଚୟ।